ପରମିଶନ ଯଦି ଦେବେ ଲାଇସେନ୍ସ ଦେବେ ଖୋଲିବି ଆଉ କେଉଁଠି ଖୋଲିବା ଗାଁକୁ ଯିବି ଆଉ ଛଅଶହ ମୋର ମଟନ୍ରେ ୟୁଜ୍ ହୁଏ ନାହିଁ ଛଅଶହଟା ଆପଣ ସିଆର୍ କହିଲେ ଛଅଶହ ସିଜ୍ କରାଯାଇଛି କାହିଁକି ଛଅଶହଟା ମୋତେ ଦେଖାନ୍ତୁ କଲର କଲର ମୋର ବିଲକୁଲ ହିଁ ଧରା ହେଇନି କଲର କି ଛଅଶହ ଏ ବାବଦରେ ଗୋଟିଏ କିଛି ପ୍ରୁଫ୍ ନାହିଁ ସେତେବେଳେ ଠେଲା ଗାଡ଼ିର ବେପାର ହେଉଥିଲା 20 ବର୍ଷ ତଳେ ମୋର 5 କିଲୋ 3 କିଲୋ ଚାଉଳ ବେପାର ହେଉଥିଲା 2 କିଲୋ 3 କିଲୋ ବେପାର ହେଉଥିଲା ସେତେବେଳେ ଯାହା ଦରକାର ଥିଲା ମୁଁ ସେଇଆ କରୁଥିଲି ତାପରେ ମୁଁ ଆଉ ମୋତେ କହିନଥିଲେ କିଛି ମୁଁ ଆଉ ଜାଣିନଥିଲି ସାର୍ ସାର୍ ଆଉ ମଝିରେ ଆସି ମୋତେ କହିଦେଲେ ମୁଁ ଆଉ ତ ସେଇ ଲାଇସେନ୍ସରେ ଚାଲିଛି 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 ତାପରେ ମୋତେ ମୋତେ ଜଣେଇ ନାହାନ୍ତି ସିଲ୍ କେମିତି କ'ଣ କରିବା କଥା ସେ ତ କିଛି ସିଲ୍ ମାରିନାହାନ୍ତି ନା ମୋତେ ଚିଠି କରିନାହାନ୍ତି ନା ମୋତେ ଗୋଟେ କିଛି ଲେଖା ଦେଇନାହାନ୍ତି ନା ନେଇନାହାନ୍ତି ଭାଙ୍ଗିଲେ କ'ଣ ଆପଣଙ୍କ ପାଇଁ ଛୋଟ କଥା ଗୋଟେ ଛୋଟ କଥା ମ୍ୟାଟ୍ରି ମିଶେଇ ଦେଲେ ଛୋଟ କଥା ନେଇ କ'ଣ ମୁଁ ଆଉ କହିବି ଆଉ ମୋତେ ଏଇଆ ହିଁ କଥା ନା ଆପଣ କ'ଣ ଭାବୁଛନ୍ତି ମାନେ ଦିନକୁ 100-150 କେଜି ମଟନ୍ ବେପାର ହେଲା କ'ଣ ମାନେ ରାଗ ଅନ୍ୟମାନଙ୍କର ବେପାର ହେଲାନି ସେଇଥିପାଇଁ ବିଏମ୍ସିକୁ ଆୟୁଧ କରିକି ହେଇଥାଇପାରେ କରିଦେଲେ ନା କ'ଣ ହେଇଥାଇପାରେ ମୁଁ କହିବାକୁ ପଡ଼ିବ ନା ଆମେ ମୁଁ କ'ଣ ଜାଣିଛି ମୁଁ ଜାଣିଥିଲେ ତ ହଁ କହିଦିଅନ୍ତି ଏଇଆ ହେଇଛି ବୋଲି ମୁଁ କ'ଣ ଜାଣିଛି ସନ୍ଦେହ ମୁଁ ଆଉ କ'ଣ କହିବି କ'ଣ ପାଇଁ ଭଙ୍ଗା ହେଲା ମୁଁ ଆଉ କହିପାରିବି ମୋତେ କାରଣ କ'ଣ ମୋତେ କିଛି କହିନାହାନ୍ତି ମୋତେ କିଛି ଜଣେଇ ନାହାନ୍ତି କିଛି କହିନାହାନ୍ତି କିଶୋର ଭାଇଙ୍କ ମଟନ୍ ଟାଇମ୍ରେ କ'ଣ ମାନେ ଏତେ ବାସିଲା ଯେ ଅନ୍ୟମାନଙ୍କ କଷ୍ଟ ହେଲା ଆଉ ଶେଷରେ ଆକ୍ସନ୍ ହେଇଗଲା ନା କ'ଣ ମୁଁ କେମିତି କହିବି ଆଉ ଆପଣ ଗୋଟେ କ'ଣ ମୁଁ ଜାଣିନି କିଛି ସେ ଭାଙ୍ଗିବା ହେବାର ଖୋଲିବେନି ସେ କଥା ସମୟ ଦେଖି ଯାହା କରିପାରିବି ଏବେ ତ ଭାଙ୍ଗି ଦେଇ ଗଲେ ବିଧିବଦ୍ଧ ଲାଇସେନ୍ସ ଆଣିକି ଠିଆ କରିବେ ନା କ'ଣ ହଁ ଲାଇସେନ୍ସ ଆଣିବି କରିବି ହଁ ଆଗରୁ ମୁଁ ଯାହା କରିଥିଲି ସେଇଟା କାର୍ଯ୍ୟକାରୀ ହେବନି ବୋଲି ମୁଁ ଜାଣିନଥିଲି ଜାଣିଲା ପରେ ମୁଁ ଆପ୍ଲାଏ କଲି ଆପ୍ଲାଏ କଲା ପରେ ଏଇଟା ହେଲା ମୁଁ ଏଇ 15 ଦିନ ତଳେ ଆପ୍ଲାଏ କରିଥିଲି ହଁ ଆଉ ଗୋଟେ କଥା ହେଉଛି ଆପଣଙ୍କର ମଟନ୍ ଅଧିକ ସେଲିଂ ହେଉଛି ଅଲଗା ମଟନ୍ ଦୋକାନ ବି ଅଛି ସେଠି କଲର୍ ମିଶିନ୍ ବୋଲି ଗ୍ୟାରେଣ୍ଟି ନାହିଁ କଲର୍ ମୋର ମିଶେ ନା ନାହିଁ ହେଉଛି ସେଠି ନା ନା ମୋର ମିଶେ ନାହିଁ ସେଠି ବି ହେଇଥାଇପାରେ ତ ଆପଣଙ୍କ ଦୋକାନ ଉପରେ କାହିଁକି ସସ୍ ମଟନ୍ରେ କ'ଣ ପଡ଼େ ଟମାଟୋ ସସ୍ ମଟନ୍ରେ ପଡ଼େନି ମୋର ତ ସେସବୁ ଜିନିଷ ଏକ୍ସପାରି ଜିନିଷ ଟମାଟୋ ସସ୍ କଲର୍ ମୋ ପାଖରେ କିଛି ସିଜ୍ ହେଇନି ଦେଖନ୍ତୁ କେବେ ତ ଆସିନାହାନ୍ତି ସେମିତି ଦେଖିବା ପାଇଁ ସେ କେମିତି ଜାଣିବେ ମୁଁ ତ ପକେଇ ନାହିଁ ସେ ଜାଣିଦେଲେ କେମିତି ନା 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 କେବେ ଆସିନି ସେ କେମିତି ଜିନିଷ ତ ସହଜ ଧରିନାହାନ୍ତି କଲର ଧରିନାହାନ୍ତି ସେ ଯଦି ମନକୁ ଦେଖିବେ ମୁଁ ଆଉ କ'ଣ କହିପାରିବି ସାର୍ ନୋଟିସ୍ ଭଙ୍ଗା ଭଙ୍ଗି ଭାଙ୍ଗି ମୋତେ ବନ୍ଦ କରିନାହାନ୍ତି ଆଉ ରେଟ୍ଟା କହୁ ମୁଁ ମୋତେ ଯଦି ମୋତେ କହି ନୋଟିସ୍ ଦେଇନାହାନ୍ତି ବନ୍ଦ କରିବା ପାଇଁ ମୁଁ ଜାଣିଥିଲେ କ'ଣ ଖୋଲିଥାନ୍ତି ମୁଁ ଆଉ ସାର୍ କ'ଣ ପଚାରି ପାରିବି କାହିଁ ମୋର ଭାଙ୍ଗିଦେଲେ ବୋଲି ଫୁଟପାଥରେ ବସିଛି କ'ଣ ହେଇଥାଇପାରେ ମୁଁ ଆଉ କହିପାରିବିନି କ'ଣ କରିବି ଆଉ ପରମିଶନ ଯଦି ଦେବେ ଲାଇସେନ୍ସ ଦେବେ ଖୋଲିବି ଆଉ କେଉଁଠି ଖୋଲିବ ଗାଁକୁ ଯିବି ଆଉ ଭଲ ଘର ନେଇକରି ଘର କେଉଁଠୁ ଭଡ଼ା ଦେଇପାରିବି ମୁଁ 50,000 ଲକ୍ଷ ଟଙ୍କା ଭଡ଼ା 200 କେଜି ମଟନ୍ ବିକୁଛି ତା 200 କେଜିର ରେଟ୍ଟା ବୁଝୁନାହାନ୍ତି 150 ଟଙ୍କାରେ ମଟନ୍ ଭାତ ବରଯାତ୍ରୀ ଭଳିଆ ଖାଇବାକୁ ଦେଉଥିଲି କେତେ ଟଙ୍କା ଲାଭ କରୁଥିଲି 22-24 ଜଣ ପିଲା ଏବେ କ'ଣ ସେମାନେ ରୋଜଗାର ରୋଜଗାର ଆଉ କ'ଣ କରିବ ସେମାନେ ସବୁ ଯିବେ ଯୁଆଡ଼େ ଗାଁକୁ ଯିବେ ସବୁ ମୁଁ ଯିବି ଗାଁକୁ ଆଉ କ'ଣ କରିବ ଏଠି
ଫୁଟପାଥ ତ ଦୋକାନ କରିଦେଲୁ। ମାନେ କଥା ମାନେ ଏମିତି ଭାବୁଛନ୍ତି କି ଆପଣ କି ଆଉ କାହାର କମ୍ପ୍ଲେନ୍ ଯୋଗୁଁ ଆପଣ କରିଦେବେ? କମ୍ପ୍ଲେନ୍ କରିଦେବେ, ମୋର ବେପାର ହଉନଥିଲା ହଉଥିଲା, ଅନ୍ୟମାନଙ୍କର ହଉନଥିଲା, କିଏ କମ୍ପ୍ଲେନ୍ ଯଦି କରିଦେବେ କରିଦେବେ, ମୁଁ ତ ଆଉ ଜାଣିନି ସେ ଜିନିଷ। ଭାଙ୍ଗିଲେ ଗଲେ ହଁ, ମୋତେ କିଛି ଆଗରୁ ନୋଟିସ୍ ନାହିଁ କି ଏବେ ଆସିବି କିଛି କହିବ ନାହିଁ। ଆଜ୍ଞା ନାଇଁ ନାଇଁ, ମୋତେ ସେମିତି କିଛି ସାର୍ ନା କହିନ ନାଇଁ ନାଇଁ ନାଇଁ। ପରଦିନ ତ ଆସିକିରି ଖାଲି ଏଇ କଥା କହିକିରି ଗଲେ ଏ ଲାଇସେନ୍ସଟା ହେବନି, ତାପରେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି ସେଇଟା କାର୍ଯ୍ୟକାରୀ ହେବନି, ଏଗୁଡ଼ା ସବୁ ହାଇଜେନିକ ନୁହଁ, ଏଇଟା ପରିଷ୍କାର ପରିଚ୍ଛନ୍ନ କଲେ ଯାଇକି ତୁମକୁ ଲାଇସେନ୍ସ ଦିଆହେବ। ଲାଇସେନ୍ସ ତାର ଗୁପ୍ଚୁପ ବୋଲି ଲେଖା ହେଇନି, ଲାଇସେନ୍ସଟା ହେଉଛି ମୋର 20 ବର୍ଷ ତଳର ଲାଇସେନ୍ସ। ନାଇଁ ରିନ୍ୟୁ ହେଇଛି। ଆଜ୍ଞା ଆପଣ କେଉଁ ଲାଇସେନ୍ସଟା ନେଇଥିଲେ? ଆକ୍ଚୁଆଲି ଫୁଲ୍ ଲାଇସେନ୍ସ ବୋଲି ମୁଁ ଆପ୍ଲାଏ କରିଦେଲି, ମୋତେ ସେଇଗୁଡ଼ା ଦେଇଦେଲେ, ଆଉ କ'ଣ ଲେଖା ମୁଁ ପାଠଶାଠ ପଢ଼ିନି ଜାଣିନି। ମାନେ କ'ଣ ହୋଟେଲ ପାଇଁ ଲାଇସେନ୍ସ? ହୋଟେଲ ପାଇଁ ନା ଆପଣ ଠେଲା ଗାଡ଼ି ପାଇଁ ଲାଇସେନ୍ସ ନା କେଉଁଥିପାଇଁ? ଖାଲି ଫୁଲ୍ ଲାଇସେନ୍ସଟା ମୁଁ ଆଣିଛି।